ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଚିକେନ୍ ଝୋଳ। ତା ପାଇଁ ମୁଁ ନେଇଛି 500 ଗ୍ରାମ ଚିକେନ୍ ନେଇଛି, ଆଳୁ ତିନିଟା କାଟିକି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି ଆଉ ମସଲା ସବୁ ତାକୁ ସବୁ ନେଇଛି ଆଉ ଟମାଟୋ ଦୁଇଟା ନେଇଛି। ଏବେ ଚାଲନ୍ତୁ, ଆମେ କ'ଣ କରିବା? ଆଗର ଗୋଟେ କଢ଼ାକୁ ଗରମ କରି ନେବା। ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ପକାଇଦେବା। ସୋରିଷ ତେଲ ମୁଁ ନେଇଛି। ସୋରିଷ ତେଲରେ ହିଁ ରୋଷେଇ କରିବେ ଚିକେନଟାକୁ, ବହୁତ ଭଲ ଟେଷ୍ଟ ଆସିବ। ଆଉ ତେଲ ବି ଭଲସେ ଗରମ ହେଇଗଲା ପରେ ସେଥିରେ ଫାଷ୍ଟ ଆମେ ଆଳୁ ଯେଉଁ ତିନିଟା ମୁଁ କାଟିକି ନେଇଥିଲି, ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଯେମିତି ତାକୁ 50% ଆମେ କୁକ୍ କରିବା, ଫ୍ରାଏ କରିବା, ଯେମିତି ସିଝିବ 50%। ଆଉ 50% ଆମେ କଷିଲା ବେଳେ, ଚିକେନ୍ କଷିଲା ବେଳେ ସେତେବେଳେ ପକାଇଦେଲେ ସେଥିରେ ସେ ସିଝିଯାଏ। ଆଉ ସେଥିରେ ହାଲକା ଲୁଣ ଅଳ୍ପ ମୁଁ ପକାଇବି। ପକାଇକି ତାକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି ଘୋଡ଼େଇକି। ଆଉ ସେ ଯେମିତି ତା'ର ଟିକେ ଲାଲ ଅଂଶ ଆସିଯିବ ଆଳୁରେ, ତେବେ ସେତିକି ପର୍ଯ୍ୟନ୍ତ ଆପଣ ଆଳୁଟାକୁ ଭାଜି ନେବେ। ଏବେ ମୋର ଆଳୁ ହେଇଯାଇଛି, 50% ପୁରା କୁକ୍ ହେଇସାରିଛି। ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତାପରେ ମୁଁ ସେଇ ତେଲ, ସେତିକି ତେଲରେ ହିଁ ରୋଷେଇ କରିବି, ଆଉ ଅଧିକ ତେଲ ପକାଇବିନି। ଆଉ ସେଇ ତେଲରେ ମୁଁ ନେଇଯିବି ଜିରା, କଞ୍ଚା ଲଙ୍କା, ଡାଲଚିନି, ଇଲାଇଚି, ତାକୁ ମୁଁ ଗୋଟା ସବୁ ନେଇଛି। ସେଥିରେ ଫାଷ୍ଟ ପକାଇଦେବି। ସେ ଫୁଟିଗଲା ପରେ ତାପରେ ମୁଁ ଚାରିଟା ବଡ଼ ସାଇଜ୍ର ପିଆଜ, ମୁଁ ତାକୁ ପୁରା ପତଳା ପତଳା କରିକି କାଟିକି ନେଇଥିଲି, ଆଉ ତାକୁ ମୁଁ ପକାଇଦେବି। ତାକୁ ମୁଁ ଭଲସେ 5ରୁ 10 ମିନିଟ୍ ପୁରା ତାକୁ ଭାଜିବି, ଯେମିତି ପିଆଜ ପୁରା ନରମ ହେଇଯିବ। ତାପରେ ତାର କଲର୍ ବି ଆସିଯିବ, ଯେମିତି ଟିକେ ବାଦାମୀ କଲର୍ ଆସିଯିବ। ତାପରେ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି ଯେଉଁ, ସେ ଅଦା ରସୁଣ ପେଷ୍ଟକୁ ପକାଇଦେବି। ଅଦା ରସୁଣ ପେଷ୍ଟକୁ ଗୋଟେ ମିନିଟ୍ ପାଖାପାଖି ତାକୁ ଟିକେ ଚଲେଇ ନେବି। ତାପରେ ମୁଁ ସେଥିରେ ରଖିଥିବା ଗୁଣ୍ଡ ଯେଉଁ ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ, ତାକୁ ସବୁ ମୁଁ ପକାଇ ନେବି। ପକାଇ ନେଇକି ଅଳ୍ପ ପାଣି ଦେବି। ପାଣି ଦେଇକି ତାକୁ ମୁଁ ଭଲ ଭାବରେ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ତାକୁ ମୁଁ କଷି ନେବି। ତାପରେ ମୁଁ ସେଥିରେ ଯେଉଁ କାଟିକି ରଖିଥିଲି ଟମାଟୋକୁ, ଦୁଇଟା ଟମାଟୋ ସେଥିରେ ମୁଁ ପକାଇ ନେବି। ପକାଇ ତାକୁ ଟମାଟୋକୁ ସିଝିବା ପାଇଁ ଥରେ ଦୁଇଥର ତାକୁ ମୁଁ ଟିକେ ଘୋଡ଼େଇକି ସେ ମସଲାକୁ ମୁଁ ଭଲସେ ଟିକେ କରିନେବି। ଯେମିତି ମସଲାର ବି ଘୋଡ଼େଇକି ତାକୁ ସିଝେଇ ନେଲେ ମସଲାର ଯେଉଁ କଞ୍ଚା ବାସ୍ନାଟା ଥାଏ, ସେ ବାସ୍ନାଟା ବି ଚାଲିଯାଏ ଆଉ ମସଲା ଭଲ ଭାବରେ ସିଝି ଯାଇଥାଏ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ ପାଟିକୁ। ଆଉ ତା'ର ଯେଉଁ ଅଦା ରସୁଣ କି ମସଲାର ଯେଉଁ କଞ୍ଚା ବାସ୍ନାଟା, ସେଇଟା ଆସେନି। ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ତାପରେ ମସଲା ତ ମୋର ହେଇଗଲାଣି। ମସଲାକୁ ଦେଖିବେ, ଯେମିତି ସେ ଟିକେ ତେଲ ଛାଡ଼ି ଆସୁଥିବ, ତେବେ ଭାବି ଜାଣିବେ ଯେ ମସଲାଟା ହେଇଗଲାଣି। ତାପରେ ଆମେ ମୁଁ ରଖିଥିବା ଚିକେନକୁ, ତାକୁ ମୁଁ ହଳଦୀ ଲୁଣ ଆଗରୁ ଗୋଳେଇକି ରଖିଦେଇଥିଲି, ତାକୁ ମୁଁ ପକାଇ ନେବି। ପକାଇ ନେଇକି ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଇକି, ତାକୁ ଢଙ୍କଣା ଦେଇକି ତାକୁ ଭଲ ଭାବରେ କଷି ନେବି, ଯେମିତି ଚିକେନ୍ ଭଲ ଭାବରେ ସିଝିଯିବ। ଆଉ ଚିକେନଟା ଯେତେ କଷିବେ, ସେତେ ଚିକେନଟା ତା'ର ଟେଷ୍ଟ ଆସିବ। ଏବେ ମୁଁ ସେଥିରେ କ'ଣ କରିବି? ଯେଉଁ ଅଧା ସିଝେଇକି ଫ୍ରାଏ କରିକି ରଖିଥିଲି ଆଳୁକୁ ମୁଁ ପକାଇଦେବି। ଚିକେନ୍ ବି ଅଧା ସିଝିଛି ଆଉ ଆଳୁ ଅଧା ସିଝିଛି। ଏଇ ଟାଇମ୍ରେ ପକାଇଦେଲେ ଆଳୁକୁ ତ ସେ ଯେତିକି ସମୟ ଆମେ ଚିକେନଟାକୁ କଷିବା, ତାରି ଭିତରେ ସେ ଆଳୁ ବି ସିଝିଯିବ, ଚିକେନ୍ ବି ସିଝିଯିବ, ଆଳୁ ବି ସିଝିଯିବ। ତେଣୁ ମୁଁ ଘୋଡ଼େଇକି ତାକୁ ଭଲ ଭାବରେ ପୁଣି 4ରୁ 5 ଥର ଏମିତି ଘୋଡ଼େଇକି ଚିକେନକୁ ମୁଁ କଷି ନେଲି। ଚିକେନ୍ ବି ଭଲ ଭାବରେ ପୁରା ସିଝିଗଲାଣି। ଆଉ ଏବେ ମୁଁ କ'ଣ କରିବି ନା, ସେଥିରେ ମୁଁ ପାଣି ଦେଇଦେବି। ଆପଣ ଚାହିଁଲେ ଗରମ ପାଣି କରିକି ରଖିଥିବେ, ସେ ଗରମ ପାଣି ଦେଇପାରିବେ। ମୁଁ କିନ୍ତୁ ଗରମ ପାଣି କରିନଥିଲି, ଥଣ୍ଡା ପାଣି ଦେଲି। ଆଉ ଆପଣ ଯେତିକି ଝୋଳ ରଖିବା ପାଇଁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ଆଉ ଭଲ ଭାବରେ 3ରୁ 4 ମିନିଟ୍ ତାକୁ ଫୁଟେଇ ନେବେ। ଚିକେନଟାକୁ ଫୁଟେଇ ନେଲେ ତା'ର ଭଲ ଟେଷ୍ଟଟା ଆସିଥାଏ। ତାପରେ ମୁଁ ଗ୍ୟାସ୍ ବନ୍ଦ କରିନେଇକି ସେଥିରେ ଗରମ ମସଲା ପକାଇଦେବି। ମୁଁ ଘରେ ହିଁ ତିଆରି କରେ ଗରମ ମସଲା। ସେଇ ଗରମ ମସଲାକୁ ଗୋଟେ ଚାମଚ ପକାଇ ନେବି।